ଭୟଙ୍କର ବିପଦ ସଂକୁଳ ଦେଖନ୍ତୁ ଏ ଦୃଶ୍ୟକୁ କିଭଳି ବାଜିରେ ଲାଗୁଛି ଜୀବନ ତଳକୁ ଚାହିଁଲେ ଚାଳିଶରୁ ପଚାଶ ଫୁଟର ନଦୀର ଗଭୀର ସୁଅ ଆଉ ଉପରେ ଲୁହା ଜାଲିରେ ଯୋଡ଼ି ହୋଇଥିବା ପୋଲ ପ୍ରତିଦିନର ଶହ ଶହ ଲୋକଙ୍କ ଯାତାୟାତର ପଥ ସତେ ଯେମିତି ମୃତ୍ୟୁର ଜନ୍ତା ଭିତରେ ଦୈନିକ ଏଠି ସର୍କସ୍ ଖେଳ ହୁଏ ଚିତ୍ର ହେଉଛି ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳ କେ ନୂଆଗାଁ ବ୍ଲକ ଟପେରିକିଆ ଗାଁର ନଦୀକୁ ଡେଇଁଗଲେ ସ୍କୁଲ କଲେଜ ମେଡିକାଲ ଦୋକାନ ବଜାର ଛୋଟିଆ କାମଟିଏ ପଡ଼ିଲେ ବି ନଦୀ ଡେଇଁବାକୁ ପଡ଼େ ବ୍ରିଜ୍ଟିଏ ନିର୍ମାଣ ପାଇଁ ଅନେକ ଥର ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ହେଲେ କିଛି ଫାଇଦା ନାହିଁ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ବାଧ୍ୟ ହୋଇ ଗତ ପାଞ୍ଚ ବର୍ଷ ପୂର୍ବରୁ ନିଜେ ନିଜର ଟଙ୍କା ଚାନ୍ଦା କରି ଦେଢ଼ ଲକ୍ଷ ଟଙ୍କାରେ ଲୁହା ଜାଲ କିଣି କାଠଗଣ୍ଡି ଓ ଲୁହା ରଡ୍ ଦ୍ୱାରା ଦେଢ଼ ମାସର ଅକ୍ଲାନ୍ତ ପରିଶ୍ରମ ପରେ ଏହି ପୋଲ ତିଆରି କରିଛନ୍ତି କଲେକ୍ଟରକୁ ଜଣାଇଲୁ ସବ୍ କଲେକ୍ଟରକୁ ଜଣାଇଲୁ ବିଡ଼ିଓ ସାର୍ଙ୍କୁ ଜଣାଇଲୁ ସମସ୍ତଙ୍କୁ ଜଣାଇଲା ପରେ ସେମାନେ କହିଲେ ହଁ ହବ ହବ ଆଜି ପର୍ଯ୍ୟନ୍ତ ଆମକୁ କେବଳ ପ୍ରତିଶ୍ରୁତି ହିଁ ଦେଇ ଯାଉଛନ୍ତି କିନ୍ତୁ କୌଣସି କାର୍ଯ୍ୟ ହେଉନି ତେଣୁ ଆମେ ବୋଧେ ଆଜ୍ଞା ଦେଶର ନାଗରିକ ନୁହଁ ତେଣୁ ପାଇଁ ଆମକୁ ଅଣଦେଖା କରୁଛନ୍ତି ସରକାର ନହେଲେ କାହିଁକି କରନ୍ତେ ଭବିଷ୍ୟତ ନାଗରିକମାନେ ଆମେ ଆମର ଆଉ କେମିତି ଉଚ୍ଚକୁ ଯାଇପାରିବେ ସେ କାରଣରୁ କେମିତି ପାଠ ପଢ଼ିପାରିବେ ଏହା ଚିନ୍ତା କରିକି ଆମେ ଗାଁରେ ବହୁତ ଗୁଡ଼ାଏ କାମଧାମ କରିକି ମଧ୍ୟ ଆଉ କେତେ ଚାନ୍ଦା କରିକି ଗାଁରେ ପ୍ରାୟ କିଏ ତ ପାଞ୍ଚ ହଜାର ଦେଲା କିଏ ଦୁଇ ହଜାର ଦେଲା ଏମିତି କରିକି ମଧ୍ୟ ଆମେ ଚାନ୍ଦା କରିକି ଏ ବ୍ରିଜ୍ଟା ପାଞ୍ଚ ବର୍ଷ ତଳେ ନିଜ ଉଦ୍ୟମରେ ତିଆରି କରିଥିବା ଏହି ପୋଲ ଏବେ ନଷ୍ଟ ହେବାକୁ ବସିଲାଣି ଲୁହା ଜାଲି ଏବଂ ରଡ଼ରେ କଳଙ୍କି ଲାଗି ଝଡ଼ି ଗଲାଣି ପୋଲ ମଧ୍ୟ ସମ୍ପୂର୍ଣ୍ଣ ଝୁଲି ପଡ଼ିଛି ବର୍ତ୍ତମାନ ନଈ ସୁଅରେ କୁଟା ଘିଅ ଭଳି ଶହ ଶହ ଲୋକେ ଝୁଲି ଝୁଲି ଯିବା ଆସିବା କରୁଛନ୍ତି ଗତ ବର୍ଷ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳକୁ ଯାଇ ପୋଲ ଦେଖି ଆସିଥିଲେ ନଦୀର ମାପଚୁପ ମଧ୍ୟ ନେଇଥିଲେ କିନ୍ତୁ ଏହାରି ଭିତରେ ବର୍ଷେ ବିତିଗଲା ସ୍ଥିତି ଯାହାକୁ ସେୟା ଆଗକୁ ରାସନ କି ଭତ୍ତା ନେବୁ ନାହିଁ କି ଭୋଟ୍ ଦେବୁ ନାହିଁ ରୋକଠୋକ୍ ଶୁଣାଇଛନ୍ତି ଅଞ୍ଚଳବାସୀ ଫୁଲଗତା କହୁଥିଲେ ହେଲେ ବାପା ମାନେ କେହି ଶୁଣିବେ ନାହିଁ ଯିଏ ଲାଞ୍ଚ ଖାଇଛି ସିଏ ଶୁଣିବ କା ନାହିଁ କହିବେ ଏମିତି ଦେବୁ ସେମିତି ଦେବୁ ଯେଉଁଟା ଆମେ ବାଧ୍ୟତା କରିବୁ କିଣିଦେବ କି ହଁ କିଣିଦେବୁ ଏଇଟା କରିବ କି ହଁ କରିଦେବୁ ତାପରେ ବୁଲିଯିବେ ନବୀନ ପଟ୍ଟନାୟକ ଅଛନ୍ତି ତାଙ୍କ ପାଖକୁ ବି ଗୋଟେ ଥର ଯାଇକି ଫେରିକି ଆସୁଛୁ ଆଜ୍ଞା ଆଉ ଏମଏଲଏକୁ ଯେଉଁ ଦିଆହେଉଛି ଚେୟାରମ୍ୟାନ୍ ଦିଆହେଉଛି ବିଡ଼ିଓ ଆଉ ସବ୍ କଲେକ୍ଟରମାନଙ୍କୁ ସମସ୍ତଙ୍କୁ ଭେଟା ହେଉଛି ମାନେ କାଗଜପତ୍ର ବି ଦେଇସାରିଥିଲୁ ଆଉ ସେ ମାନେ ପ୍ରତିଶ୍ରୁତି ଦେଇକି ବି ଆର୍ ଏଣ୍ଡ ବିକୁ ଲେଖିଲେ ସେଇଟା ବି କୌଣସି ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇକି କୌଣସି କାର୍ଯ୍ୟ କରୁନାହାନ୍ତି ପ୍ରଶ୍ନ ଦୀର୍ଘ ବର୍ଷ ବିଜେଡି ଶାସନରେ ବଦଳିଲି ଲୋକଙ୍କ ଅବସ୍ଥା ଯେଉଁ ଅବହେଳାକୁ ସେଇ ଅବହେଳାରେ ଲୋକେ କ'ଣ ଏହିଭଳି ଚାଲିଛି ଆମ ରାଜ୍ୟର ବିକାଶ ଦୀର୍ଘ ବର୍ଷର ସ୍ଥାୟୀ ସରକାରଙ୍କ ନଜରରେ ପଡ଼ୁନି କି ଟପେରିକିଆ ଗାଁର ଲୋକଙ୍କ ସମସ୍ୟା ତେବେ ଆଦିବାସୀ ବହୁଳ ଅଞ୍ଚଳର ଶହ ଶହ ହଜାର ହଜାର ଲୋକମାନେ ଯେତେବେଳେ ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରିକି ଲୋକପ୍ରତିନିଧିକୁ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ଲୋକପ୍ରତିନିଧି ହୁଅନ୍ତୁ ବା ସରକାରୀ ଅଧିକାରୀ ଏଥିପ୍ରତି ଯେମିତି କର୍ଣ୍ଣପାତ ଦେଉନାହାନ୍ତି ତେବେ ଦେଖିବାର କଥା ଆଗକୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ନା ଏ ଚିତ୍ର ଆଗକୁ କିଛି ଭୟଙ୍କର ସ୍ଥିତିକୁ ଦର୍ଶାଉଛି କନ୍ଧମାଳ ଜିଲ୍ଲାରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍